ମଙ୍ଗଳବାର ଦିନ ସନ୍ଧ୍ୟାରେ ବାରିପଦା ବନ ବିଭାଗ ଦ୍ୱାରା କୋଳିଅଣାଠାରେ ଚଢ଼ାଉ କରାଯାଇ ବିଲୁପ୍ତ ପ୍ରଜାତିର ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ତେବେ କୌଣସି ସୂତ୍ରରୁ ଖବର ପାଇ ବାରିପଦା ବନ ବିଭାଗ ଡିଏଫ୍ଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦେଉଳି, ବାଙ୍ଗ୍ରିପୁଷି ଏବଂ ବାରିପଦା ରେଞ୍ଜଗୁଡ଼ିକର ଷ୍ଟାଫ୍ମାନଙ୍କୁ ନେଇ କୋଳିଅଣାଠାରେ ଚଢ଼ାଉ କରି ଏକ ବିଲୁପ୍ତ ପ୍ରଜାତିର ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ ଏହି କାରବାରରେ ସମ୍ପୃକ୍ତ ଥିବା ଚାରିଜଣଙ୍କୁ ଅଟକ ରଖାଯାଇଛି। ଏମାନେ ହେଲେ ଝାରପୁଖରିଆ ଥାନା ଅନ୍ତର୍ଗତ ବଜରଗୁଡ଼ା ଗ୍ରାମର ପ୍ରେମଖେଲା ମୁର୍ମୁ, ଗୋରୁମଇଁଷାଣୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର କୃଷ୍ଣଚନ୍ଦ୍ର ହାସଦା, ବାଦାମପାହାଡ଼ ଥାନା ଅନ୍ତର୍ଗତ ଭନ୍ଦନ ଗ୍ରାମର ପ୍ରଦୀପ କୁମାର ମହାକୁଡ଼ ଏବଂ ତଡ଼ାପଟି ଗ୍ରାମର ଶରତ କୁମାର ମହାନ୍ତ। ତେବେ ଏମାନେ ବ୍ୟବହାର କରି ଆସୁଥିବା ଗୋଟିଏ ହୁଣ୍ଡାଇ ଇଅନ୍ ଏବଂ ଗୋଟିଏ ବୋଲେରୋ ଗାଡ଼ିକୁ ମଧ୍ୟ ବନ ବିଭାଗ ଅଟକ ରଖିଛି। ତେବେ ବାରମ୍ବାର ଶିମିଳିପାଳ ଅଭୟାରଣ୍ୟରୁ ଶିକାରୀମାନେ ଏହି ବିଲୁପ୍ତ ପ୍ରଜାତିର ବନ୍ୟଜୀବଜନ୍ତୁଙ୍କୁ ବାହାର ରାଜ୍ୟକୁ ଚୋରା ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ମାତ୍ର ଏହାକୁ ରୋକିବାରେ ବନ ବିଭାଗ ଆଗକୁ କେତେ ତତ୍ପର ଦେଖାଉଛି ତାହା କେବଳ ଦେଖିବାକୁ ବାକି ରହିଲା। ଆଜି ବାରିପଦା ଡିଭିଜନ ତରଫରୁ ଆମେ ଗୋଟେ ଟିମ୍ କରିଥିଲୁ, କମ୍ପ୍ରାଇଜିଂ ଅଫ୍ ଷ୍ଟାଫ୍ ଫ୍ରମ୍ ବାଙ୍ଗ୍ରିପୋଷି ରେଞ୍ଜ, ଦେଉଳି ରେଞ୍ଜ ଏବଂ ବାରିପଦା ରେଞ୍ଜ। ଗୋଟେ ଡିଷ୍ଟିଙ୍କ୍ଟ ଇନଫର୍ମେସନ୍ ଆମ ପାଖରେ ଥିଲା ଯେ ଗୋଟେ ଲାଇଭ୍ ପେଙ୍ଗୋଲିନ୍ଟା କିଛି ଲୋକ ଗାଡ଼ିରେ ନେଇକି ତାକୁ ଆସୁଛନ୍ତି ଟ୍ରେଡିଂ କରିବା ପାଇଁକି। ତ ତାକୁ ଆମେ କୁଳିଅଣା ପାଖରେ ତାକୁ ଟ୍ରାପ୍ କରିଲୁ ଏବଂ ଆମେ ଚାରିଜଣଙ୍କୁ ଆରେଷ୍ଟ କରିଲୁ ଏବଂ ଡିଟେନ୍ କରୁଛୁ ତାଙ୍କୁ, ଏବଂ ଦୁଇଟା ଗାଡ଼ି ଡିଟେନ୍ କରାହେଇଛି ଏବଂ ଲାଇଭ୍ ପେଙ୍ଗୋଲିନ୍ଟା ରେସ୍କ୍ୟୁ କରାହେଇଛି। ଫର୍ଦର ଡିଟେଲ୍ ଇନଭେଷ୍ଟିଗେସନ୍, କାରଣ ଯେହେତୁ ଏବେ ଫ୍ରେଶ୍ ତ ଡିଟେକ୍ଟ ହେଇଛି, ତ ଲୋକଙ୍କର ନାଁ ଗାଁ ସବୁ ଏବଂ ସବୁ କେଉଁଠିକାର ତାଙ୍କର କ'ଣ ମୋଡ଼ୁସ୍ ଅପରାଣ୍ଡି ଥିଲା କ'ଣ, ତ ଅଲ୍ ଆଙ୍ଗେଲ୍ସ ଆମେ ଏକ୍ଜାମିନ୍ କରିବୁ। ବ୍ୟାକୱାର୍ଡ ଲିଙ୍କେଜେସ୍, ଫରୱାର୍ଡ ଲିଙ୍କେଜେସ୍ ସବୁ ଆମେ ଏକ୍ଜାମିନ୍ କରିବୁ। ଇଟ୍ ଇଜ୍ କରେଣ୍ଟଲି ଅଣ୍ଡର ଇନଭେଷ୍ଟିଗେସନ୍। ଫର୍ଦର ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଡିଟେଲ୍ସ ଗୁଡ଼ାକ। ମୟୂରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।